ନରେନ୍ଦ୍ର ମୋଦି ଜିନ୍ଦାବାଦ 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 ଆରେ ଓଡ଼ିଶା ପ୍ରଦେଶର ଅଟ୍ଟାଣୁଆନ୍ତ ମାନନୀୟ ରୁଦ୍ର ପାଣି ଜିନ୍ଦାବାଦ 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 ମାନନୀୟ ରୁଦ୍ର ଭାଇ ଜିନ୍ଦାବାଦ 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 ଆରେ ପାର୍ଥୀ ସୁମତି ରାଣୀ ପ୍ରଧାନ ଜିନ୍ଦାବାଦ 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 ଗତ ଫୁଲ ଜିନ୍ଦାବାଦ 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 ଗତ 97 ମସିହାରୁ ଲଗାତାର ଭାବେ ଏହି ଜୋନ୍କୁ ଦଖଲ କରି ଆସିଛି ବିଜେପି। ବର୍ତ୍ତମାନ ଆମେ ରହିଛୁ କିଶୋରନଗର ବ୍ଲକର 13 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ଏବଂ ଏହି କ୍ରମରେ ଆଜି ବିଜେପି ପକ୍ଷରୁ ପଦଯାତ୍ରା, ରାଲି ଏବଂ ବିଭିନ୍ନ ସ୍ଥାନରେ ପଥପ୍ରାନ୍ତ ସଭା ମଧ୍ୟ ହେଉଛି। ସିଧାସଳଖ ଚିତ୍ର ଆମେ ଆପଣମାନଙ୍କୁ ପ୍ରଥମେ ଦେଖାଉଛୁ। ଇଏ ହେଉଛି ସେଇ 13 ନମ୍ବର ଜୋନ୍ର ଦୃଶ୍ୟ ଯେଉଁଠି ଆମେ ରହିଛୁ ପ୍ରତାପପୁର ଗାଁରେ, ଏବଂ ଯିଏ କ୍ୟାଣ୍ଡିଡ଼େଟ୍ ରହିଛନ୍ତି ବା ପ୍ରାର୍ଥିନୀ ରହିଛନ୍ତି ତାଙ୍କ ସହିତ ପୂର୍ବତନ ଯିଏ ରାଜ୍ୟସଭା ସାଂସଦ ରୁଦ୍ରନାରାୟଣ ପାଣି, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ, ପୂର୍ବତନ ଜିଲ୍ଲାର ସଭାପତି ଭାଗିରଥୀ ପ୍ରଧାନ ଏବଂ ଦିଲେଶ୍ୱର ପ୍ରଧାନ ମଧ୍ୟ ରହିଛନ୍ତି। ସେମାନଙ୍କ ସହିତ ମଧ୍ୟ ସିଧାସଳଖ ଆମେ ଆଲୋଚନା କରିବା, ସିଧାସଳଖ ଆଲୋଚନା କରିବା ଭାଗିରଥୀ ପ୍ରଧାନଙ୍କ ସହିତ। ଶ୍ରୀ ପ୍ରଧାନ କହିବେ, ଦୀର୍ଘ ଦିନରୁ ଏହି ଜିଲ୍ଲା ପରିଷଦ ଜୋନ୍କୁ ବିଜେପି ଦଖଲ କରିଆସିଛି, ଏବଂ ଚଳିତ ଥରର କ'ଣ ଏଜେଣ୍ଡା ନେଇକି ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି, କ'ଣ କହୁଛନ୍ତି, ଲୋକଙ୍କର ମୁଡ଼ କିଭଳି ଅଛି ଦେଖୁଛନ୍ତି? ଦେଖନ୍ତୁ, ଏ ନିର୍ବାଚନରେ 13 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଭାରତୀୟ ଜନତା ପାର୍ଟିର ଗୋଟିଏ ଗଡ଼। 25 ବର୍ଷ ପୂର୍ବରୁ 97 ମସିହାରେ ମଧ୍ୟ ଏ ଜୋନ୍ ଜିତିଥିଲା। ଗତଥର 5,100 ଭୋଟରେ ବ୍ୟବଧାନରେ ବିଜୟ ହୋଇଛି। ନରେନ୍ଦ୍ର ମୋଦିଙ୍କର ବିକାଶ, ଏଥରର ଯାହା ଜନସମର୍ଥନ, ବିପୁଳ ବିଜୟ। 13 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଅନୁଗୁଳ ଜିଲ୍ଲାରେ ବିପୁଳ ବିଜୟ ଲାଭ କରିବେ ସୁମତି ରାଣୀ ପ୍ରଧାନ, ଏଥିରେ କୌଣସି ସନ୍ଦେହ ନାହିଁ। ଯେଉଁ ଆପଣ ବିଭିନ୍ନ ଗାଁ ବୁଲୁଥିବେ, ବିଭିନ୍ନ ସ୍ଥାନ ଯାଉଛନ୍ତି ବର୍ତ୍ତମାନ ଜିଲ୍ଲା ପରିଷଦ ନିର୍ବାଚନ ପରିପ୍ରେକ୍ଷୀରେ, ଗତକାଲି ଆପଣ ଜାଣିଛନ୍ତି ଯେଉଁଭଳି ଭାବେ କିଶୋରନଗର ବିଡ଼ିଓଙ୍କ ନାଁରେ ଗୋଟେ ସାଂଘାତିକ ଅଭିଯୋଗ ଆସିଛି, ଏଭଳି ପରିସ୍ଥିତି ଆପଣ କେମିତି ଭାବୁଛନ୍ତି ଯେ ଗୋଟେ ମୁକ୍ତ, ଅବାଧ ଏବଂ ସ୍ୱଚ୍ଛ ନିର୍ବାଚନ ହେବ ବୋଲି? ଦେଖନ୍ତୁ, ଯେପର୍ଯ୍ୟନ୍ତ ଜନସାଧାରଣ ମନ ବୋଲେଇ ସାରିଲେଣି ଏ ଦୁର୍ନୀତିଗ୍ରସ୍ତ ଅଧିକାରୀ ଅଫିସର, କଳା ଟଙ୍କା, ଏଥର ନିଶ୍ଚିନ୍ତ ବିଜେପି ଆଗରେ ହାର ମାନିବ। ଗୋଟିଏ ଅଡ଼ିଓ ବର୍ତ୍ତମାନ ପ୍ରଚାର ହେଉଛି, ଯେଉଁ ଅଡ଼ିଓ ମୋ ପାଖରେ ସଦ୍ୟ ମଧ୍ୟ ରହିଛି, ଯେ ଜିଲ୍ଲାପାଳ କହୁଛନ୍ତି ଆମେ ସୁରକ୍ଷିତ ରହିବା ଯଦି ଶଙ୍ଖକୁ ବିଜୟ କରିବାକୁ ପଡ଼ିବ, ଆମର ସ୍ଥିତି ଖରାପ ହୋଇଯିବ। ଇଏ ଅତି ଦୁର୍ଭାଗ୍ୟଜନକ, ଗଣତନ୍ତ୍ରର ହତ୍ୟା କହିଲେ ଅତ୍ୟୁକ୍ତି ହେବନି। ଅଫିସରଙ୍କୁ ଲଗେଇ ବିଜୁ ଜନତା ଦଳ ଗଣତନ୍ତ୍ରର କଣ୍ଠରୋଧ କରୁଛି, ହତ୍ୟା କରୁଛି, ତାକୁ ମୁଁ ଦୃଢ଼ ନିନ୍ଦା କରୁଛି। ଓକେ, ଭାଗିରଥୀ ପ୍ରଧାନଙ୍କ ସହିତ ଆମେ ଆଲୋଚନା କରୁଥିଲେ, ସେ ଯେଉଁଭଳି ଭାବେ କହୁଛନ୍ତି ଯେ ପ୍ରଶାସନିକ ଅଧିକାରୀମାନଙ୍କୁ ଲଗାଯାଇ ବିଜୁ ଜନତା ଦଳ ପାଇଁ ଭୋଟ କରାଯାଉଛି ଏବଂ ଅନ୍ୟର କଣ୍ଠରୋଧ କରିବା ପାଇଁ ଉଦ୍ୟମ କରେ। ସିଧାସଳଖ ଆଲୋଚନା କରିବା, ଆମ ସହିତ ଯିଏ ପ୍ରାର୍ଥୀ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଯେଉଁ ପ୍ରଚାର କାର୍ଯ୍ୟକ୍ରମ କରୁଛନ୍ତି, ଆଜି କେଉଁ ଜାଗାରେ ଆପଣ ଅଛନ୍ତି, କ'ଣ ଲୋକମାନଙ୍କୁ କହୁଛନ୍ତି ଆପଣ? ଆଜ୍ଞା, ଆଜି ହଣ୍ଡପା ପଞ୍ଚାୟତର ପ୍ରତାପପୁର ଗାଁରେ ଅଛି। ପ୍ରଚାର ଆମର ଜୋରସୋରରେ ଚାଲିଛି। ଆମର ବିଜେପି କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ ଆମ ପଛରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି, ଆଉ ଆମେ ମଧ୍ୟ ବିପୁଳ ମାତ୍ରାରେ ଏଇ ପଦ୍ମଫୁଲରେ ଆମକୁ ଭୋଟ ଦେଇ ଆମର ଆମ ଅଞ୍ଚଳର 13 ନମ୍ବର ଜୋନ୍ର ଅଞ୍ଚଳର ଭାଇ ଭଉଣୀମାନେ ଆମକୁ ଭୋଟ ଦେଇ ମୋତେ ଜୟଯୁକ୍ତ କରିବେ। ଆପଣ ଲୋକଙ୍କୁ ଯେଉଁ ଯାଉଛନ୍ତି, ଭେଟୁଛନ୍ତି ଜିଲ୍ଲା ପରିଷଦ ଜୋନ୍ର, ଏଇ ଅଞ୍ଚଳର ପ୍ରମୁଖ ସମସ୍ୟା ସବୁ କ'ଣ ରହିଛି, କେମିତି ଆପଣ ନିର୍ବାଚିତ ହେଲେ କେମିତି ଆକୁ ସମାଧାନ କରିବେ ବୋଲି ଆପଣ ଭାବୁଛନ୍ତି? ଆଜ୍ଞା, ମୁଁ ସବୁ ଅଞ୍ଚଳକୁ ବୁଲି ଆମ 13 ନମ୍ବର ଜୋନ୍ର ସବୁ ପଞ୍ଚାୟତକୁ ଯାଇକି ବୁଲିକି ଆସିଲିଣି, ଆଉ ଲୋକମାନେ ମୋତେ ସୁନ୍ଦର ଭାବରେ ଅଭିଯୋଗ କରୁଛନ୍ତି ଯେ ମୁଁ ତାଙ୍କୁ ମଧ୍ୟ ସାହସ ଦେଉଛି, ଆଉ ପାଣିର ଅଭାବ ଟିକିଏ ରହୁଛି, ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମୁଁ ପାଣି କେମିତି ସମସ୍ତେ ସୁବିଧାରେ ପାଇପାରିବେ, ପାନୀୟ ଜଳ ପାଇପାରିବେ, ତାକୁ ମଧ୍ୟ ମୁଁ ସେମାନଙ୍କୁ କଥା ଦେଇଛି ଯେ ଆପଣମାନଙ୍କୁ ମୁଁ ସମ୍ପୂର୍ଣ୍ଣ ସହଯୋଗ କରିବି। ଗୋଟେ କଥା କୁହନ୍ତୁ, ଯେଉଁଭଳି ଭାବେ ନିର୍ବାଚନ ଅଧିକାରୀମାନଙ୍କର ଯେଉଁଭଳି ରୋଲ୍ ରହିବା ଦରକାର, ଜଣେ ବିଡ଼ିଓଙ୍କର ଗୋଟେ ପ୍ରମୁଖ ଦାୟିତ୍ୱ ବର୍ତ୍ତମାନ ରହିଛି, ସିଏ ଗୋଟେ ନିର୍ଦ୍ଦିଷ୍ଟ ଦଳ ପାଇଁ ଭୋଟିଂ କରିବା ପାଇଁ ତାଙ୍କର ଅଧସ୍ତନ କର୍ମଚାରୀମାନଙ୍କୁ କହୁଛନ୍ତି, ଯେଉଁଟାକୁ ନେଇକି ଗୋଟେ ଭିଡ଼ିଓ ଅଡ଼ିଓ ଭାଇରାଲ୍ ହେଇଛି, ଏ ନେଇ କ'ଣ ପ୍ରତିକ୍ରିୟା ରଖିବେ? ସବୁବେଳେ ଆଜ୍ଞା, ଯେଉଁ ବିଜେଡ଼ି ସରକାର ତାଙ୍କର ରାଜୁତି ଚାଲୁଛି ବୋଲି ସେମାନେ ସବୁବେଳେ ଅନ୍ୟାୟ କରୁଛନ୍ତି, କରିଆସୁଛନ୍ତି। ଆପଣମାନେ ଦେଖିଛନ୍ତି ମମିତା ମେୟରଙ୍କ କଥା ମଧ୍ୟ ଆପଣମାନେ ଆମ ଅଞ୍ଚଳର ବାସୀମାନେ ଲୋକମାନେ ମଧ୍ୟ କହୁଛନ୍ତି, ଆମେ ଜାଣିଛନ୍ତି। ତ ସେମାନଙ୍କର ସରକାର ଥିବା ହେତୁ ସରକାରୀ କର୍ମଚାରୀମାନେ ସବୁବେଳେ ଲୋକମାନଙ୍କୁ ଡରଉଛନ୍ତି, ଧମକଉଛନ୍ତି, ଆଉ ତାଙ୍କର ସବୁ ପ୍ରକାର ଅନ୍ୟାୟ ଅନୀତି ଚାଲୁଛି, ଆଉ ସେମାନେ ଡରେଇ ଚାଲିଛନ୍ତି। ତାକୁ ଆମେ କିନ୍ତୁ ବର୍ତ୍ତମାନ ସମସ୍ତେ ବିରୋଧ କରିବୁ। ଆମର ଭାଇ ଭଉଣୀମାନେ ସମସ୍ତେ ଆମର ପଛରେ ସମସ୍ତେ ଅଛନ୍ତି, ଆଉ ସହଯୋଗ କରୁଛନ୍ତି, କରିବେ ମଧ୍ୟ।
ये आम आलोचना करुले आम रही 13 नंबर जिला परिषद जोन इलाक से ही संक्रांत जी पूर्वतन जिला सभापति थे सहित आम आलोचना कले एठिकार जी प्रार्थी रही सहित आलोचना कर प्रतापपुर गाँव में पदयात्रा कर विभिन्न लोक जाकि भोट भिक्षा करे ये भोट भिक्षा केते दूर से जो भोट बाक्स केन्द्रभूत हम भोट बाक्स को आसब समय ही कह अनुगुल जिला किशोरनगरपुर प्रतापपुर गाँव रू कैमेरा पर्सन सुनील सेट्टी सहित तपन दास अर्गस न्यूज।